ପିଆଜ ଶାଗକୁ ଆମେ ତ ବହୁତ ମାତ୍ରାରେ ଚାଇନିଜ ଡିଶ ରେ ୟୁଜ କରୁ, କିନ୍ତୁ ଏଥିରେ ଆମ ଓଡିଆ ମାନଙ୍କର ବି କିଛି କମ ରେସିପି ନାହିଁ। ତ ଚାଲନ୍ତୁ ଆଜି ସେଇ ସବୁ ରେସିପିରୁ ଆମେ ଆଜି ଗୋଟିଏ ସିମ୍ପଲ ରେସିପିଟେ ବନେଇବା, ଯୋଉଟା କି ଖାସ କରି ପଖାଳ ପ୍ରେମୀ ମାନଙ୍କ ପାଇଁ ତ ପୁରା ଛତୁ ଭଜା ସାଙ୍ଗେ ସମାନ ହବ। ତାହେଲେ ଡେରି ନ କରି ଚାଲନ୍ତୁ ଫଟାଫଟ ବନେଇ ନବା ଏଇ ରେସିପିଟି। ତ ମୁଁ ଏଠାରେ ଗୋଟେ ବିଡା ପିଆଜ ଶାଗ ନେଇଥିଲି, ଆଉ ତାର ବାହାର ଲେୟର ଟିକୁ ପୁରା ବାହାର କରି ଏହାକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ ମୁଁ ଏଠାରେ ପିଆଜ ଗୁଡିକୁ ଏଇଭଳି ଭାବେ ଲମ୍ବା ଲମ୍ବା କାଟିଛି, ଆଉ ତାର ନାଡଟିକୁ ମଧ୍ୟ ମୁଁ ଚୁନ ଚୁନ କରି କାଟିଛି। ପିଆଜ ଶାଗଟିକୁ ଏତିକି ମାତ୍ରାରେ ଲମ୍ବା ଲମ୍ବା ହିଁ କାଟିବେ, ନଚେତ ପିଆଜ ଶାଗ ଆମର ଭାଜିବା ସମୟରେ ପୁରାପୁରି ବିଳିଯିବ, ତାର ଟେଷ୍ଟ ଆମକୁ ଆଉ ଜଣା ପଡିବନି। ଏଇଭଳି ଭାବେ ସବୁ ଗୁଡାକୁ ଆମେ କାଟି ନବା। ଏବେ ଗୋଟିଏ ଆଳୁକୁ ମଧ୍ୟ ଏଇଭଳି ଭାବେ ସରୁ ସରୁ ଆଉ ଲମ୍ବା ଭାବେ କାଟି ନବା। ଏବେ ନେଇ ନବା ଗୋଟିଏ କଡେଇ, ସେଥିରେ ଦେଇଦବା 2 ଚାମଚ ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ଗୋଟିଏ ଚାମଚ ବିରି ଡାଲି, ଜିରା ଆଉ ଗୋଟିଏ ଶୁଖିଲା ଲଙ୍କା ଦେଇ ତାକୁ ଭଲ ଭାବେ ଭାଜି ନବା। ତାପରେ ଆମେ କାଟିଥିବା ପିଆଜକୁ ଏଥିରେ ଦେଇଦବା, ଆଉ ଯୋଉ ନାଡ ମଧ୍ୟ ଆମେ ଚୁନ ଚୁନ କରି କାଟିଥିଲେ ତାକୁ ଦେଇ ଏହାକୁ ଭଲ ଭାବେ ଭାଜି ନବା। ଏହାକୁ ଏଭଳି 2 ରୁ 3 ମିନିଟ ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଦେଇଦବା କିଛି ଭୃଷଙ୍ଗ ପତ୍ର, ଯୋଉଟା ବିନା କି ଭଜାର ଟେଷ୍ଟ ତ ଆସିବନି। ତାପରେ 2 ରୁ 3ଟି ଲଙ୍କା ଦେଇ ଆପଣ ମାନେ ଆପଣମାନଙ୍କ ରାଗ ହିସାବରେ ଦିଅନ୍ତୁ। ତ ମୁଁ ଏଠାରେ 2ଟି ଲଙ୍କା ଦେଇଛି। ତାପରେ ଆମେ କାଟିଥିବା ଆଳୁକୁ ପକେଇ ଏହାକୁ ମଧ୍ୟ ଭଲ ଭାବେ ଭାଜିବା। ତ ଆପଣ ମାନେ ଏହାକୁ ଯେତେବେଳେ ଭାଜିବେ ଫ୍ଲେମକୁ ଆମର ମିଡିୟମ ହିଁ ରଖିବେ। ଆଳୁ ଭାଜି ହେଇଗଲା ପରେ ଆମେ ପିଆଜ ଶାଗକୁ ଏଥିରେ ପକେଇ ନବା। ଏହାକୁ ମଧ୍ୟ ଆମେ ଭଲ ଭାବେ ଭାଜି ନବା। ତ ଏହାକୁ ମୁଁ କଣ କରିଛି 5 ରୁ 6 ମିନିଟ ପାଇଁ ଘୋଡେଇ ରଖି ଦେଇଥିଲି ପ୍ରଥମେ। ତାପରେ ଏଥିରେ ଦେଇ ଦେଇଛି ସ୍ଵାଦ ଅନୁସାରେ ଲୁଣ, ଆଉ ଲୁଣ ପକେଇ ଏହାକୁ ପୁଣି ଥରେ କିଛି ସମୟ ପାଇଁ ଘୋଡେଇ ଛାଡି ଦେଇଥିଲି। 2 ରୁ 3 ମିନିଟ ଘୋଡେଇ ଛାଡିଲା ପରେ ଆମେ ଏଥିରେ ଦେଇଦବା ଅଧ 1 ଚାମଚର ହଳଦୀ ଗୁଣ୍ଡ, ଅଧ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ 1 ଚାମଚର ଗରମ ମସଲା ଦବା। ଆଉ କିଛି ମସଲା ଏଥିରେ ଦରକାର ନାହିଁ, ବାସ୍ ଗରମ ମସଲା ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଅନ୍ୟାନ୍ୟ କିଛି ଅଧିକା ମସଲା ଦେବେନି, କାହିଁକି ନା ଟେଷ୍ଟ ତାର ଭଲ ଲାଗିବନି। ତ ଏହାକୁ ମଧ୍ୟ ଆମେ ଏଇଭଳି ଭାବେ ଭାଜି ନବା। ତାପରେ ଆମେ କଣ କରିବା, ଗୋଟିଏ ଚାମଚ ତେଲ ଦେଇ ଦେଇକି ଏହାକୁ ଆଉ ଜମା ଘୋଡେଇବାନି। ଏଇଭଳି ଖୋଲା ରଖି ହିଁ ଆମେ ଏହାକୁ ଭାଜିବା। ଯଦି ଆପଣ ମାନେ ଘୋଡେଇବେ ତାହେଲେ ଆପଣଙ୍କର ଆଳୁ ବି ପୁରା ବିଳିଯିବ, ପୁରା ଆଳୁ ଖଣ୍ଡ ହେଇଯିବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କ ଭଜାଟି ବି ଏତେ ଟେଷ୍ଟ ଆଉ ଆସିବନି। ତ ସେଥିପାଇଁ ଆମେ କଣ କରିବା, ଏଇଭଳି ଖୋଲାରେ ଆକୁ 5 ରୁ 6 ମିନିଟ ପର୍ଯ୍ୟନ୍ତ ଭାଜିବା। ବାସ୍ ଏବେ ଗୋଟେ କଂସା ପଖାଳ ସାଙ୍ଗରେ ଏଇ ଗରମା ଗରମ ଭଜା ଖାଆନ୍ତୁ। ଦେଖିବେ ଆପଣଙ୍କୁ ଏତେ ଭଲ ଲାଗିବ, ଆପଣ ମାନେ ବାରମ୍ବାର ଏହାକୁ ବନେଇବାକୁ ଇଚ୍ଛା କରିବେ। ଆପଣ ଏଇଭଳି ଶୈଳୀରେ ବନାନ୍ତୁ, ଦେଖିବେ ଆଳୁ ଆପଣଙ୍କର ଜମା ଭାଙ୍ଗିବନି। ତା ସାଙ୍ଗେ ସାଙ୍ଗେ ପିଆଜ ଶାଗ ମଧ୍ୟ ଆପଣଙ୍କର ସିଝିଯିବ, ଆଉ ଏହା ବହୁତ ହି ଟେଷ୍ଟି ଲାଗିବ। ତ ଥରେ ଘରେ ଆପଣ ମାନଙ୍କର ଟ୍ରାଏ କରନ୍ତୁ, ଯେହେତୁ ଏବେ ପିଆଜ ଶାଗ ବହୁତ ମାତ୍ରାରେ ମାର୍କେଟରେ ମିଳୁଛି। ଆଣନ୍ତୁ ଆଉ ନିହାତି ଟ୍ରାଏ କରନ୍ତୁ। ଆଜିର ଯଦି ରେସିପିଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଓ ଭିଡିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।